ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନାର ଆଉ ଏକ ସଫଳ ବିନ୍ଧାଣୀଙ୍କ କରିତକର୍ମ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ କରମଣ୍ଡଳରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଶ୍ରମଳ ଗ୍ରାମରେ 4 କୋଟି ଟଙ୍କା ବଜେଟ୍ର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ଜିଲ୍ଲା ଓ ଭୁବନ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଅଧିକାରୀ ଯୋଗଦାନ କରିଥିଲେ। ତେବେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କେମିତି କରାଯାଇଥିଲା, ଆସନ୍ତୁ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା। ଏହା ରକ୍ତ ନେଇଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ ବୋଲି ଆମର ଏହି କାମାକ୍ଷା ନଗରର ଜଣେ କଣ୍ଟ୍ରାକ୍ଟର। ସେ କିଛି ସମସ୍ୟା ପୂର୍ବରୁ ସାରିବେ। ମନ୍ତ୍ରୀ ମହୋଦୟଙ୍କର ବଳିଷ୍ଠ ଉଦ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ସହଯୋଗ କଲେ କାମଟି ଆମ ଅଧିକାରୀ ଯାତ୍ରୀଙ୍କୁ ଅନୁରୋଧ କରିକି ବିପଦ ପାଇବ। ତାପରେ ମନ୍ତ୍ରୀ ଭଦ୍ରବ୍ୟକ୍ତି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଆଜି ଯେଉଁ ଆପଣ ଭୁବନ ଅଞ୍ଚଳରେ ଯେଉଁ ସମଳ ଛକଟରେ ସମଳ ଇଏ ଜଙ୍ଗଲଠାରେ ଯେଉଁ ଆଦର୍ଶ ବିଦ୍ୟାଳୟ ଭିତ୍ତି ସ୍ଥାପନ କରାଗଲା, ଏ ବିଷୟରେ ଆପଣ କ'ଣ ମତାମତ ପ୍ରକାଶ କରିବେ? ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏକ ପ୍ରୟାସ। ଏଥିରେ ଆଗାମୀ ଦିନରେ ଷଷ୍ଠ ଶ୍ରେଣୀଠାରୁ ପ୍ଲସ୍ ଟୁ ପର୍ଯ୍ୟନ୍ତ ପିଲାମାନେ ପଢ଼ିବେ CBSE ପ୍ୟାଟର୍ନରେ ଇଂରାଜୀ ମିଡ଼ିଅମ୍ ପାଠ ପଢ଼ା ହେବ, ଯାହାକି ଆମେ ଦେଖୁଛନ୍ତି ନବୋଦୟ ବିଦ୍ୟାଳୟ ବା କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ା ହେବ ଏବଂ ସମଗ୍ର ପିଲାମାନେ ମାନେ ରାଜ୍ୟ ସ୍ତରରୁ କମ୍ପିଟେଟିଭ୍ ପରୀକ୍ଷାରେ ସିଲେକ୍ସ ରହିଥିବା ଟିଚର୍ମାନେ ମଧ୍ୟ ରହିବେ। ନିଶ୍ଚିତ ଭାବରେ ଗୋଟେ ଗୁଣାତ୍ମକ ଶିକ୍ଷା ଦେବା ଯାହା ଭବିଷ୍ୟତରେ ସହାୟକ ହେବ ଏବଂ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ମାଇଲ୍ ଖୁଣ୍ଟ। କିନ୍ତୁ ଏ ଆଦର୍ଶ ବିଦ୍ୟାଳୟ ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନଙ୍କ ଭିତରେ କ'ଣ ରହିବ କି କୋଟା ସିଷ୍ଟମ୍ ରହିବ କି ନା ସମସ୍ତେ ସମାନ? ନା, ଏଠି ଗୋଟେ କୋଟାରେ ଗୋଟେ ବ୍ୟବସ୍ଥା ସରକାରଙ୍କ ତରଫରୁ କରାହେଇଛି, ଯେମିତି ଚାକିରି କ୍ଷେତ୍ରରେ କୋଟା ଥାଏ ଗୋଟେ ପର୍ସେଣ୍ଟେଜ୍, ପର୍ସେଣ୍ଟେଜ୍ ଅଲଗା ଭାବରେ ଫିକ୍ସ କରାହେଇଛି। ଭୁବନ ବ୍ଲକର ଜନସଂଖ୍ୟାର ରେସିଓକୁ ନେଇ ଭୁବନ ବ୍ଲକର ଯେଉଁ କାଟାଗୋରୀ ଲୋକ ଯେତିକି ପର୍ସେଣ୍ଟ ଅଛି ସେହି ଅନୁଯାୟୀ କୋଟା ଫିକ୍ସ କରାହେଇଛି। ତେଣୁ ବିଶେଷ ଭାବରେ ଯେଉଁ କୋଟା ଜନିତ ଯେଉଁ ଆପଣଙ୍କର ଆଶଙ୍କା ହୁଏ ସେଗୁଡ଼ାକ କିଛି ଅସୁବିଧା ହେବ ନାହିଁ। ତଥାପି କେତେଜଣ ଶିକ୍ଷକ ଶିକ୍ଷକ ଏଠି ପୋଷ୍ଟିଂ ହୋଇପାରିବେ? ପ୍ରଥମ ବର୍ଷରେ 8 ଜଣ ଆସି 6 ଆଉ 7 ଶିକ୍ଷା, ପରବର୍ତ୍ତୀ ସମୟରେ ସରକାରଙ୍କ ନିୟମ ଅନୁଯାୟୀ ଶିକ୍ଷକ ପଦବୀ ଗ୍ରହଣ କରାଯିବ ଏବଂ ଏଥିରେ କୌଣସି ପ୍ରକାର ଅଭାବ ମଧ୍ୟ ଆପଣ ଭବିଷ୍ୟତରେ ପରିଲକ୍ଷିତ ହେବ ନାହିଁ। ପିଲାଙ୍କୁ ଅନ୍ୟ ସରକାରୀ ବିଦ୍ୟାଳୟ ଯେପରି ପୋଷାକ ମିଳୁଛି, ବହି ମିଳୁଛି, ମଧ୍ୟାହ୍ନ ଭୋଜନ ମିଳୁଛି, ସେ ବ୍ୟବସ୍ଥା ମଧ୍ୟ ରହିବ ଏବଂ ଉଚ୍ଚତର ମାନର ବିଜ୍ଞାନାଗାର, ପାଠାଗାର ଏବଂ ସମସ୍ତ ପ୍ରକାର ସୁବିଧା ରହିବ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କର ଯାହା ଯାହା ନୂତନ ଯୋଜନା ପ୍ରଥମେ ଏହି ବିଦ୍ୟାଳୟ ହିଁ କାର୍ଯ୍ୟ କରିବ। ଭୁବନ ଶାମଳ ଛକଟରେ ଯେଉଁ ହେଉଛି ଆଦର୍ଶ ବିଦ୍ୟାଳୟ ଆପଣ ଭିତ୍ତି ସ୍ଥାପନ କଲେ, ଏ ବିଷୟରେ କ'ଣ ଆଲୋଚନା? ଜାଣିଛନ୍ତି ଓଡ଼ିଶା ସରକାର ପ୍ରତି ବ୍ଲକରେ ଗୋଟେ ମଡ଼େଲ ସ୍କୁଲ କରିବା ପାଇଁ ପରିକଳ୍ପନା କରିଛନ୍ତି। ସେହି ହିସାବରେ ପ୍ରାୟ ଆମର 150-200 ବ୍ଲକରେ ମଡ଼େଲ ସ୍କୁଲ ହୋଇଯାଇଛି ଏବଂ ଏ ବ୍ଲକରେ ମଧ୍ୟ ଡିସାଇଡ଼ ହୋଇଥିଲା ଆମ ଓଡ଼ିଶା ମାଇନିଂ କର୍ପୋରେସନ ଫଣ୍ଡିଂ କରିବ ଏ ବ୍ଲକରେ ହେବା କଥା। କିନ୍ତୁ ଅନେକ ସମୟରେ ଏ ଜାଗା ସମସ୍ୟା ଯୋଗୁଁ ଟିକିଏ ବିଳମ୍ବ ହୋଇଥିଲା, ବର୍ତ୍ତମାନ ତାକୁ ଫାଇନାଲ୍ ହୋଇକରି ଆଜି ସେଇଠି ମଡ଼େଲ ସ୍କୁଲ ହୋଇଛି। ଏବେ ଭୁବନ ବ୍ଲକର ସମସ୍ତ ପିଲା ଯେଉଁମାନେ ଭଲ ପିଲା କମ୍ପିଟେଟିଭ୍ ପରୀକ୍ଷାରେ ପାସ୍ କରିବେ ସେମାନଙ୍କୁ ମଡ଼େଲ ସ୍କୁଲରେ ଆଡ଼ମିସନ୍ ହୋଇଯିବ। ଷଷ୍ଠ ଶ୍ରେଣୀଠୁ ପ୍ରାୟ 12 ଶ୍ରେଣୀ ପର୍ଯ୍ୟନ୍ତ ଏଠି ଏଇ କ୍ଲାସ୍ ଖୋଲିବ ଏବଂ ଏଠି ଯେଉଁ ମାଷ୍ଟରମାନେ ରହିବେ ସେମାନେ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଏ ପ୍ରାୟ ସେଣ୍ଟ୍ରାଲ ସ୍କୁଲ ଯେଉଁଭଳି ପାଠ ପଢ଼ା ହେଉଛି ସେହି ସ୍କିମ୍ରେ ପାଠ ପଢ଼ା ହୋଇକରି ପିଲା ଭଲ ପିଲା ଏଠି ବାହାରିବେ। ଏଥିପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି ମୁଁ ଭାବୁଛି ଭୁବନ ଜନସାଧାରଣ ଆକୁ ସହଯୋଗ କରିକି ଏକୁ ସ୍କୁଲକୁ ଡେକିନି ତା ନାଁ ସୁନାମ ରଖିବ ଏଇ ବିଚାରରେ କାର୍ଯ୍ୟ କରିବ। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।